पेट्रोल डीजेल दर को नहीं एवं चली दोष लदालदी ओडिशारे लिटर 80 पखापाखी हेला एथिपाई केन्द्र सरकार को दायी करी बीजेडी आज पेट्रोल पंप रे धारणा दे विधानसभा हुलस्तुल करी सेपटे बीजेपी कहिछि राज्य सरकार काहेकि भाट छाड़ करूना पेट्रोल को जीएसटी परिसरभुक्त करने लगी दावी आमर आज वितर्क तेल राजनीति आलोचना पे आम सहित स्टूडियो उपस्थित अच्छा कांग्रेस नेता तथा पूर्वतन सांसद विभू प्रसाद तराय आम सहित किसी समय भितर सामिल हे बीजेडी विधायक दिव्यशंकर मिश्र और बीजेपी विधायक रवि नायक विभव आपंक स्वागत कर तेल दर बर्तमान आकाश छुआ लोके हंतसंत राजनीति जोर धरी दोष ठेलाठेली होती भारतीय जनता पार्टी विजु जनता दल पक्ष राज्य सरकार दोष ठेलुच्छ बीजेडी भारतीय जनता पार्टी दोष ठेलुच्छ केन्द्र सरकार को दायी कर प्रकृत में दोष ठेलाठेली कहीं देखंतु गोटे कथा ए जो केन्द्र रे बीजेपी सरकार एमो राज्य रे बीजेडी सरकार ये उभय कर नौचंती तेल रे पेट्रोल किंबा डीजेल रे राज्य सरकार भाट अनुसार टिकस बसई किसी नौचंती पैसा एवं बीजेपी मध्य एक्साइज ड्यूटी अनुसार पैसा नौचंती तेणु उभय सरकार वर्तमान से मानकर जदि कर कमांते ताहले लोक माने टिके रिलैक्सेशन पाते एवं जो भली भावरे वर्तमान पेट्रोल एवं डीजेल रो दाम बढ़ी प्रकृत रे ए जो माने चार चकिया कि दि चकिया गाड़ी चढ़ुचंदे तांको उपरे बोझ पड़ुनि केवल साधारण लोक तार बोझ असंभाल भाव पड़ुछ वर्तमान पनीपरिया किंबा नित्य व्यवहार जो सामग्री ये समस्त कथा जो अनुसार परिवहन सहित संपर्कित तेणु से दृष्टिकोण रु वर्तमान सारा ओडिशा हो सारा भारत बर्षर गरीब साधारण लोकों ऊपर ये जो बोझ पड़ुचे ये जो नैतिक दायित्व बहन करने दरकार उभय सरकार से दायित्व नवापी चाहूना एवं से माने गोटे कथा कौन कहते आम ये जो कर नौ ताकि राज्य किंबा केन्द्र विकास करुचु जदि विकास करुच ताहले ये लोकों ऊपर जिजिया कर बसईक विकास कर कि गोटे कथा मुझे उदाहरण दे पारे 2011 मसीह जो कांग्रेस सरकार केन्द्र से आमर क्रूड ऑयल रो मूल्य $112 थिला $112 थिला बेले सेतेबेले लोक मानक ऊपर ये बोझ न पकई दवा पई कांग्रेस सरकार तेल रे सब्सिडी देथला जो कारण रु 62 टंका पर्यंत पेट्रोल रो मूल्य थिला एवं 54-55 टंका पर्यंत डीजेल रो मूल्य थिला आज 2014 टु नरेंद्र मोदी को सरकार आसिला परे प्रकृत रे क्रूड ऑयल रो मूल्य बजार कमी डॉलर अनुसार कमी $46 2015-16 2016 शेष आड़ $29 रे पहुंचला किंतु ये माने जो टैक्स नौचंती से टैक्स को आउ कमेले नहीं गोटे पटे उभय केन्द्र एवं राज्य सरकार कहते हैं गरीबों कल्याण पाई से योजना करीबों कि उन्नति हम से दिगरे काम करपटे से टिकस छाड़ करना तेनाली हूँ कथा जे एमाने जो लोक मान भोट नहीं कि सरकार को आसी लोक मान अभाव असुविधा लोक मान कष्ट को लाघव करने परिवर्ते प्रकृत आज जो बोझ पकाउंट से दुखर कथा जे गोटे कथा हूँ जे कांग्रेस सरकार समय तेलर ये जो अशोधित तैल दाम अत्यधिक भाव बढ़ी थे जो समय एमाने सब्सिडी देकर तेल उपरे जो अनुसार कम रेट रे पेट्रोल डीजेल बिकिले आज प्रकृत रे सही अनुसार अशोधित तैल दाम आंतर्जातिक तैल बजार रे सही अनुसार बढ़े नहीं किंतु 9.48 पैसा केन्द्र सरकार जितेबाला कांग्रेस सरकार थिला नौथिला बेले आज बीजेपी सरकार 19.48 पैसा नौची एवं राज्य सरकार गोटे कथा थिला पूर्वरु जे ओडिशार लोक हूँ कि अन्य राज्य लोक हूँ से माने समस्त दायित्व ये केन्द्र भावुले ये पेट्रोल बा डीजेल ये सामग्री तार मूल्य जहाँ धार्य हम केन्द्र केवल दायी आज राज्य सरकार से जो दायित्व नवा कथा नौ ना जो टिकस नौ से कथा टाक लोक न बुझेक टिकस नौ आज जो हड़ताल करुचंती पेट्रोल पंप आगे ये हूँ दुख एवं लज्जार कथा जे प्रकृत
तमे जो टिकस नौ से टिकस को किसी छाड़ कर अच्छा। ये दोष लदुची बीजेडी जे बीजेपी वाला आकु जीएसटी अंतर्भुक्त करू नहंती एवं ये बीजेपी वाला कहउचंती बीजेडी वाला को जे तमे भाट रु प्रकृत लोकों पर जो बोझ पड़वार कथा से बोझ बढ़ी बढ़ी चली। दिव्यशंकर मिश्र बीजेडी विधायक आम सहित सामिल होती। दिव्यशंकर बाबू स्वागत करछु। जे विजु जनता दल सदस्य मैंने आज विधानसभा हो हल्ला कले हट्टगोल कले पेट्रोल पंप आगे आसी प्रतिवाद तीन दिन जो प्रतिवाद करने कथा तीन दिन प्रतिवाद आज आरंभ हो लोकों सचेतन कर लिफलेट मध्यम कहुच्ची पेट्रोल डीजेल दर वृद्धि से केन्द्र दायी बा केन्द्र सरकार दायी एवं भारतीय जनता पार्टी कहते राज्य सरकार कहते जी एत कथा भाट को कहीं छाड़ करना भाट कहीं कमो ना जदि राज्य सरकार लोकों कथा चिंता करते प्रकृत में तेल को लेकिन राजनीति कर विषय चर्चा करने पूर्व गोटे कथा कही रखे 2014 माननीय प्रधानमंत्री यही देश शासन ग्रहण करने पूर्व निर्वाचन प्रचार आरंभ करते गोटे कथा ही उल्लेख करते कांग्रेस विरुद्ध कांग्रेस 10 वर्ष काल शासन कर सकता और कहले तेल जो पेट्रोल डीजेल दर तार किमते एते अधिक से केन्द्र सरकार दायी और से सरकार बदलवार आवश्यकता अच्छा। रही नारा प्रत्येक आपण जदि आज यूट्यूब वीडियो देखिए 20टी वीडियो थी जो थे भारत प्रधानमंत्री एटा उल्लेख कर लोके शासन गादरे देले आज आपण डिटेल्स कोटा वैट कोटा जीएसटी कोटा से कथा छाड़ प्रत्येक राज्य तल दर बढ़ी आपण समस्त राज्य कौ राज्य उणा अधिक जहां भी टिकस नौ एटा संपूर्ण रूपे केन्द्र अधीन अच्छी राज्य कांग्रेस पार्टी कम करदेव आपने कमी से कथ नु आज क्रूड ऑयल जार आयात भारत सरकार ओडिशा सरकार कर नए आयात रते दर से किणुच एवं केते दर रिफाइनिंग कॉस्ट आते दर बिक्री करा सेटा को देखिबार आवश्यकता अच्छी आज जो भली भाव सरकार तैल दर को बढ़े कि वृद्धि कर थर ये लोके अतिष्ठ जोटा इवन कांग्रेस समय आज भाई आम विरोध में कहते कांग्रेस समय पर लिफलेट बांटुं से लिफलेट रे केन्द्र सरकार बोली दायी करते कहते केन्द्र टंका नौ टिकस बाबद लोक कहते राज्य समस्त राज्य टिकस ने राज्य टिकस ने कि राज्य टिकस ने कि मूलभूत जो कंट्रोल रही पेट्रोलियम प्रोडक्ट केन्द्र सरकार केन्द्र तार सेयार राज्य पाउच देख आज सब महत्वपूर्ण है हाँ। क्रूड पेट्रोल क्रूड ऑयल टकरी कांग्रेस समय याठ अधिक दर किणा जाऊला तथापि जदि तैल दर वृद्धि कर ना मात्र आज कहीं प्रश्न देशवासी से राज्य टैक्स ना राज्य सरकार दायित्व अच्छी मत गोटे कथ आज कौन चर्चा कांग्रेस समय अधिक क्रूड ऑयल रेट तथापि सीमा भितर थिला आज कम है ह्रास पाई आज कहीं भारतीय जनता पार्टी जो डिम डिम पिटू सरकार एते बड़ बड़ कथा कही कलाधन हो आधार कथा हो जीएसटी हो विमुद्राकरण हो सब क्षेत्र में विफल है आज तैल दर को जो कि सबुठ बेसी हाहाकार मचेला भारतीय जनता पार्टी समस्त सदस्य से विफल से विफलता को आज विजु जनता दल उल्लेख कर जनसाधारण बाबू जो कथा कहते बीजेडी विधायक कहते सीधा सड़क भाव से कहते जहां हूँ बर्तमान से सीधा सड़क केन्द्र दायी नहीं देखो मु प्रथम कही केन्द्र जी दायित्व अच्छी राज्य दायित्व अच्छी प्रकृत वर्तमान जदि देखा पेट्रोल पेट्रोल डीजेल दाम जी केन्द्र एक्साइज ड्यूटी और राज्य भाट को मिसे दिया जाए 50% ये टिकस आकार उभय राज्य केन्द्र सरकार नौते दर दाम वृद्धि केन्द्र जदि आपको नियंत्रण भितर को नवाक चाहिए राज्य दायित्व हो मु गोटे उदाहरण दौर जिते बड़े 2 टंका कमिला 19 टंका 48 पैसा को आसला एक्साइज ड्यूटी 2 टंका कमेला केन्द्र से राज्य अर्थमंत्री से बृत्ति कौन दे 2 टंकारे आम 84 पैसा लॉस कलु एवं अपरपक्ष पुणी 52 पैसा लॉस कलु अर्थ केन्द्र जो 42% पाँच से आधार 84 पैसा मैंने क्षति सहले एवं पुणी 26% जो भाट नौ 52 पैसा क्षति सहले जदि 2 टंकार तुम एति क्षति सहल
ତାହେଲେ ଇଏ ତେଲର ରେଟ୍ ଯେତେବେଳେ ବଢୁଛି ଆଜି ଯେତେବେଳେ 6,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ତମେ ଟିକସ ଆକାରରେ ଇଏ ପେଟ୍ରୋଲ ଡିଜେଲରୁ ପାଉଛ ତାହେଲେ ଯେତେବେଳେ ଇଏ ଯେତେବେଳେ ପେଟ୍ରୋଲ ଡିଜେଲର ଦାମ ଅତ୍ୟଧିକ ବଢି ଚାଲିଛି ସେତେବେଳେ କଣ ରାଜ୍ୟର ଦାୟିତ୍ୱ ନୁହଁ ଆଉ ଗୋଟେ ପ୍ରସଙ୍ଗ ଟିକେ ଖାଲି କହିଦେଉଛି ଗୋଟିଏ କଥା ଇଏ ଯୋଉଟା ଦିବ୍ୟଶଙ୍କର ବାବୁ କହୁଥିଲେ ଯେ କଂଗ୍ରେସ ବିରୁଦ୍ଧରେ ଯେତେବେଳେ ଭାରତୀୟ ଜନତା ପାର୍ଟି କହୁଥିଲା ବିଜୁ ଜନତା ଦଳ ମଧ୍ୟ ଓଡ଼ିଶାରେ ପରମାନେଣ୍ଟଲି ଏଠି ଚାନ୍ଦୁଆ ଟାଣିକିରି ପରମାନେଣ୍ଟଲି ମଧ୍ୟ ଯେତେବେଳେ ଟିକେ କ'ଣ ପେଟ୍ରୋଲ ବା ଡିଜେଲର ଦାମ ବଢ଼ିଗଲା ସେତେବେଳେ ଆନ୍ଦୋଳନ କରୁଥିଲେ କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ସମୟରେ ଇଏ ରେଟ୍ ବଢ଼ିଗଲା ଏବେ କେବଳ ଏଇ 7, 8, 9 ତା ପୂର୍ବରୁ ମଧ୍ୟ କେବେ ଆନ୍ଦୋଳନକୁ ଯାଇନାହାନ୍ତି ଗୋଟାଏ ମୁଦ୍ରାର ଦୁଇଟା ପାର୍ଶ୍ୱ ଭାବରେ ରହିଛନ୍ତି ବିଜେପି ବିଧାୟକ ରବି ନାୟକ ଆମ ସହିତ ଫୋନ ଲାଇନ୍ରେ ଯୋଡ଼ିଛନ୍ତି ରବାବୁ ଆପଣଙ୍କୁ ସ୍ୱାଗତ କରୁଛୁ ଏ ଦୋଷ ଠେଲାଠେଲି ଚାଲିଛି ପ୍ରକୃତରେ କେନ୍ଦ୍ର ଆଉ ରାଜ୍ୟ କାହିଁକି ଲୋକଙ୍କ ସ୍ୱାର୍ଥ କଥା ଚିନ୍ତା କରୁନାହାନ୍ତି ଲୋକ ଅଣନିଶ୍ୱାସ ହେଲେଣି ଦେଖନ୍ତୁ ଏଥିରେ ଆମର ସ୍ପଷ୍ଟ ଯୋଉ ଆକଡା ରଖୁଥିଲେ ଆପଣ ଦେଖୁଥିବେ ଯେ ଆଜିକା ପରିସ୍ଥିତିରେ ଏ ବିଷୟକୁ ବିଧାନସଭାରେ ଅନେକ ବାର ଆଲୋଚନା ହେଇଛି ଆଲୋଚନାରେ ଯୋଉ ପ୍ରକାର ନିର୍ଯାସ ବି ବାହାରିଛି ସେ ବିରୋଧୀ ଦଳ ଏବଂ ସରକାରୀ ଦଳ ମଧ୍ୟରୁ ଅନେକ ବିଧାୟକ ସରକାରଙ୍କୁ ଗୋଟେ ସଜେସନ ଦିଏ ଯେ ତମେ କମସେ କମ ଭାଟଟା ଯେତେ ପରିମାଣରେ ନଉଛ ସେ ଭାଟର ପରିମାଣଟା କମେଇ ଦିଅ ତାହେଲେ ଅଧା ପଇସା ବା ଆମର 34 ଟଙ୍କା ପାଖାପାଖି ଲିଟର ପିଛା ପଡିବ ତ ଦେଖାଗଲା ଯେ ଅର୍ଥମନ୍ତ୍ରୀ ଯୋଉ ପ୍ରକାର ଉତ୍ତର ରଖିଲେ ମାନେ କେବଳ କେନ୍ଦ୍ରକୁ ଦୋଷ ଲଦି ଦେଲେ କିନ୍ତୁ ଅନ୍ୟ କୌଣସି ବିଚାର କଲେ ନାହିଁ ଦ୍ୱିତୀୟ କଥା ହଉଛି ଯୋଉ ବି ଆଜି ଆଜି ମାନ୍ୟବର ପେଟ୍ରୋଲିୟମ ମିନିଷ୍ଟର ବି ଆଜି ଉଲ୍ଲେଖ କରୁଥିଲେ 2014 ଆମେ ରାଜସ୍ୱ ପାଉଥିଲା ଓଡ଼ିଶା ରାଜସ୍ୱ ପାଉଥିଲା 3,000 କୋଟି ଟଙ୍କା ଆଜି ଆଜି ତାର ରାଜସ୍ୱ ପରିମାଣ ବଢିଯାଇଛି ଆଜି 7,000 କୋଟି ଟଙ୍କା ଯୋଉ 7,000 କୋଟି ଟଙ୍କା 40% ଇଏରେ ପାଉଛନ୍ତି ସେଇ 40% ସେ ଆଗରୁ ସେମାନେ ବହୁତ କମ ପାଉଥିଲେ ଆଜିକା ବ୍ୟବସ୍ଥା ଭିତରେ ଓଡ଼ିଶା ଯେତିକି ଅର୍ଥ ପାଉଛି ପେଟ୍ରୋଲିୟମରୁ ତାର 126% ଅଧିକ ପାଉଛି ମାନେ ଏଇଠୁ ଯଦି ଅନୁମାନ କରାଯାଏ ଯେ ଓଡ଼ିଶା ସରକାରଙ୍କ ଯୋଉ ଗୁରୁ ଦାୟିତ୍ୱ ରହିବା ବି କଥା କେନ୍ଦ୍ର ସରକାର ତ ଏଠି କିଛି କମେଇବା କଥା ନା କେନ୍ଦ୍ର ସରକାରଙ୍କର ବି ଗୁରୁ ଦାୟିତ୍ୱ ଅଛି ନା ନାହିଁ ସାରା ଦେଶରେ ଲୋକ ଅତିଷ୍ଠ ଆପଣ ନ କହିବା ଆଗରୁ ମୁଁ କହୁଛି ଯେ କେନ୍ଦ୍ର ସରକାରଙ୍କ ବି ଦାୟିତ୍ୱ ଅଛି ଓଡ଼ିଶା ସରକାରଙ୍କ ବି ଦାୟିତ୍ୱ ଅଛି କିନ୍ତୁ ଓଡ଼ିଶା ସରକାର ଯେତେବେଳେ କେନ୍ଦ୍ର ସରକାର 2 ଟଙ୍କା କମେଇଲେ ସେଇ ସମୟରେ ଓଡ଼ିଶା ସରକାର କାହିଁକି କମେଇଲେନି ସେଟା ବି ଗୋଟେ ପ୍ରଶ୍ନ ହେବା କଥା ସେଟାର ଗୋଟେ ତର୍ଜମା ହେବା କଥା କିନ୍ତୁ ଏଇ ପ୍ରକାର ପରିପ୍ରେକ୍ଷୀରେ ଓଡ଼ିଶା ସରକାର ନିଜର ଦୁର୍ବଳତାକୁ ଘଣ୍ଟ ଘୋଡ଼ାଇବା ପାଇଁ କେବଳ ଆନ୍ଦୋଳନ ସହିତ ସେ ଜଡିତ ଅଛି ଆଜି ଆଜି ବିଧାନସଭା ବନ୍ଦ କରିବା ଆଜି ରାଜଭବନକୁ ଯିବା ସମସ୍ତଙ୍କୁ ରାସ୍ତା କଡ଼ରେ ନେବା ଆନ୍ଦୋଳନ କରିବା କିନ୍ତୁ ତାଙ୍କ ଦାୟିତ୍ୱ ସେମାନେ କାହିଁ କରୁନାହାନ୍ତି ମାନେ ସେ ଦୃଷ୍ଟିରୁ ଆମେ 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 ବି ପ୍ରଶ୍ନ କରୁଛୁ ଯେ ଓଡ଼ିଶା ସରକାରଙ୍କ ବି ଯେ ଗୁରୁ ଦାୟିତ୍ୱ ଅଛି ଓଡ଼ିଶାବାସୀଙ୍କ ପାଇଁ ଆଉ ଦୀର୍ଘ 20 ବର୍ଷ ଶାସନ କଲା 19 ବର୍ଷ ଶାସନ କଲା ଭିତରେ ତାଙ୍କର ବି ଯୋଉ ଗୁରୁ ଦାୟିତ୍ୱ ଅଛି ସେ ଗୁରୁ ଦାୟିତ୍ୱର ଠିକ ଅଛି ରବାବୁ ବାବୁ ବିଭୁ ବାବୁ ଯୋଉ କଥା କହୁଥିଲେ ରବାବୁ ମଧ୍ୟ ସେଇ ସମାନ କଥା କହିଲେ ଯେତେବେଳେ କେନ୍ଦ୍ର ସରକାର 2 ଟଙ୍କା ଏକ୍ସାଇଜ କମେଇଲେ ସେତେବେଳେ ରାଜ୍ୟ ସରକାର କହିଲେ ଯେ କମିଗଲା ଅର୍ଥ ତ ରାଜ୍ୟ ସରକାରଙ୍କ ଯେତେବେଳେ କହୁଛନ୍ତି ତେଲ ପାଇଁ କେନ୍ଦ୍ର ସରକାର ଦାୟୀ ବୋଲି ସେଠି ରାଜ୍ୟ ସରକାରଙ୍କର ଯାହା ବି ଅଛି ଦାୟିତ୍ୱ ରାଜ୍ୟ ସରକାର ସେତିକି ତ ଅନ୍ତତଃ ନିଭେଇବା ଦରକାର ମତେ ଗୋଟେ କଥା କୁହନ୍ତୁ ଦେଶରେ 30 ରାଜ୍ୟ ଅଛି ସବୁ ରାଜ୍ୟରେ ତୈଳ ଦର ବଢ଼ିଛି ପ୍ରାୟ ପ୍ରାୟ ଉଣା ଅଧିକ ସମସ୍ତ ସମସ୍ତ ଜାଗାରେ ସମସ୍ତ ରାଜ୍ୟରେ ପେଟ୍ରୋଲ ଆଉ ଡିଜେଲ ଦର ସେମ୍ ଅଛି ମୋର ଗୋଟିଏ ଖାଲି ପଚାରିବାର ଅଛି ଜନସାଧାରଣ ଯେଉଁ ଗରିବ ଜନସାଧାରଣ ଭ୍ୟାଟ କେତେ ଜିଏସ୍ଟି କେତେ କ'ଣ ସେ ବିଷୟରେ ଟେକ୍ନିକାଲ ଡିଟେଲ୍ସକୁ କେମିତି ହେଉଛି ଜାଣନ୍ତିନି ମୋର ଗୋଟିଏ ସିମ୍ପଲ ପ୍ରଶ୍ନ ଜନସାଧାରଣଙ୍କ କଥା ଏଠି ରାଜ୍ୟ ସରକାରଙ୍କ କଥା ରାଜ୍ୟ ସରକାର ନାହିଁ ଜନସାଧାରଣଙ୍କ ଜାଣିବା ପାଇଁ ସରକାର କାହା ପାଇଁ ଜନସାଧାରଣ ପାଇଁ ମୋର ଗୋଟିଏ କଥା କୁହନ୍ତୁ କଂଗ୍ରେସ ସମୟରେ ଅଧିକ ଦରରେ ଆମେ କ୍ରୁଡ୍ କିଣୁଥିଲୁ କିନ୍ତୁ କମ୍ ପଇସାରେ ଆମେ ବିକ୍ରି କରିପାରୁଥିଲୁ ଆଜି କାହିଁକି ସେତେବେଳେ ଆପଣମାନେ ବିରୋଧ କରୁଥିଲେ କଂଗ୍ରେସକୁ ବି ବିରୋଧ କରୁଥିଲେ ତେଲର ଦର ବଢିଲେ ଆଉ ଭାରତୀୟ ଜନତା ପାର୍ଟିକୁ ବି କରୁଛୁ ଯେତେବେଳେ ବି ଗରିବ ଉପରେ କିଛିଟା ବୋଝ ପଡିବ ଆର୍ଥିକ ବୋଝ ଆମେ ତାର ବିରୋଧ କରିଛୁ ଓଡ଼ିଶାରେ କିନ୍ତୁ ଗୋଟିଏ ରାଜ୍ୟ ସରକାରର କୌଣସି ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ସରକାରର
ଦାୟିତ୍ୱରେ ନାହିଁ କି ପେଟ୍ରୋଲ ଆଉ ଡିଜେଲ ରେଟ୍କୁ କଣ୍ଟ୍ରୋଲ କରିବ। ମୋର ଗୋଟେ ସିମ୍ପଲ ପ୍ରଶ୍ନ, ନା ନା, ଯେଉଁ ଟ୍ୟାକ୍ସ କଥା, ଯେଉଁ 2 ଟଙ୍କା ଯେତେବେଳେ କମାଗଲା ସେତେବେଳେ ରାଜ୍ୟ ସରକାର କମେଇଥିଲେ ଅସୁବିଧା କଥା କହୁଛି, ଆଜି 5 ଟଙ୍କା କମ କରିଦିଅନ୍ତୁ ନା, ସେଇଥିରେ ଅସୁବିଧା ନାହିଁ। କିନ୍ତୁ କଥାଟି ହେଲା ମୂଳଭୂତ ସ୍ତରରେ ଏଇଟା ହେଲା କେନ୍ଦ୍ର ସରକାର ଯିଏ ଦାୟିତ୍ୱ ଗ୍ରହଣ କରିଥାଏ ପେଟ୍ରୋଲିୟମ ପ୍ରଡକ୍ଟ ଉପରେ। ଆଉ ଯଦି ଆମେ କଂଗ୍ରେସ ସମୟରେ କମ ଦରରେ ପାଉଥିଲୁ, ଅଧିକ ଦର କ୍ରୁଡ ଅଏଲ ଥାଇକି, ଆଜି କାହିଁକି, ମାନେ ମୁଁ ଟିକେ ସାଥି, ଆଜି ଭାରତୀୟ ଜନତା ପାର୍ଟି କାହିଁକି କମ ଦରରେ କ୍ରୁଡ ଅଏଲ ପାଇକି ଅଧିକ ଦରରେ ବିକ୍ରି କରିବା ପାଇଁ? ବାବୁ, ରାଜ୍ୟ ସରକାର ସାଧାରଣ ଲୋକ କଣ ବୁଝୁଛନ୍ତି ନ ବୁଝୁଛନ୍ତି, ଯୋଉଟା କହୁଛନ୍ତି ଦିବ୍ୟଶଙ୍କର ବାବୁ, ଯେ ସିଧାସଳଖ ସେ କେନ୍ଦ୍ର କଥା କହୁଛନ୍ତି, ରାଜ୍ୟ ସରକାର ଦାୟିତ୍ୱ ନାହିଁ ବୋଲି ସେ ଗୋଟେ ପ୍ରକାର କହୁଛନ୍ତି। ଦେଖନ୍ତୁ, ଦିବ୍ୟଶଙ୍କର ଯୋଉ କଥାଟି କହିଲେ, ସେ ଗୋଟିଏ ଅର୍ଥରେ ବୁଝିଛି ବିଜୁ ଜନତା ଦଳ, ଯେ ଇଏ ପେଟ୍ରୋଲ ବା ଡିଜେଲ ସାମଗ୍ରୀ ଇଏ ଯେହେତୁ କେନ୍ଦ୍ର ସରକାରଙ୍କର ନିୟନ୍ତ୍ରଣ ଅଧୀନ, ତେଣୁ ସେଥିରୁ ସେ ବୁଝିଲେ ଆମେ ଯୋଉ ଭାଟ୍ଟି ନଉଛୁ ତାକୁ ସାଧାରଣ ଲୋକ ଜାଣନ୍ତି ନାହିଁ। ତେଣୁ ଯେହେତୁ ଜାଣନ୍ତି ନାହିଁ, ତାହେଲେ ଓଡ଼ିଶାର ଲୋକଙ୍କୁ ଆମେ ବିଭ୍ରାନ୍ତି କରିକିରି ତାକୁ ସମୁଦାୟ, ଆମର ଯୋଉ ଦୋଷ ଅଛି, ଆମର ଯୋଉ ଦାୟିତ୍ୱ ଅଛି, ତାଠୁ ଆମେ ଦୂରେଇ ଯାଇକିରି ଆମେ କେବଳ କେନ୍ଦ୍ର ଉପରେ ଦୋଷ ବା ଦାୟିତ୍ୱ ଖସେଇ ଦେଇକିରି ଆମେ ନିରାପଦରେ ରହିବୁ। ଇଏ ବିଜୁ ଜନତା ଦଳ ଅତୀତରେ କଂଗ୍ରେସ ସରକାର ସମୟରେ ଏଇ କଥା କରୁଥିଲା। ତେଣୁ ବର୍ତ୍ତମାନ କଥାଟେ ଆସୁଛି ଯେ ବର୍ତ୍ତମାନ ଯୋଉ ପ୍ରିନ୍ସିପୁଲ ଡିସାଇଡ ହବ, ନୀତି ନିର୍ଦ୍ଧାରଣ ହବ, ତାକୁ କେନ୍ଦ୍ର ସରକାର କରିପାରେ, କିନ୍ତୁ ରାଜ୍ୟ ଯେତିକି ଟିକସ ନଉଛି ତାହେଲେ ସିଏ ମଧ୍ୟ ତାର ଦାୟିତ୍ୱ ନିଭେଇବା କଥା। ଅପରପକ୍ଷରେ ଆଉ ଗୋଟେ ପ୍ରସଙ୍ଗ ମୁଁ ଆଣିବାକୁ ଚାହୁଁଛି ଯେ ଆମର ପେଟ୍ରୋଲିୟମ ମନ୍ତ୍ରୀ ସେ ନିଜେ କହିଲେ ଯେ ଆମେ ପେଟ୍ରୋଲ ଡିଜେଲକୁ GST ଅନ୍ତର୍ଭୁକ୍ତ କରିବୁ, କିନ୍ତୁ ପ୍ରକୃତରେ ବର୍ତ୍ତମାନ ଦେଖାଯାଉଛି କେନ୍ଦ୍ର ସରକାରଙ୍କର ସେ ଆଭିମୁଖ୍ୟ ନାହିଁ, GST ଅନ୍ତର୍ଭୁକ୍ତ କରିବେ ନାହିଁ। ଅପରପକ୍ଷରେ ଯଦି GST ଅନ୍ତର୍ଭୁକ୍ତ କରୁନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବିଧାନରେ ଅହିଂସା ଏକ ଶବ୍ଦ ରହୁ ଏକଥାକୁ କହିଲା ବେଳେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ GST କାଉନସିଲ ଅନ୍ତର୍ଭୁକ୍ତ ହେଲା ବେଳେ ଏହାକୁ GST ଅନ୍ତର୍ଭୁକ୍ତ କରିବା ପାଇଁ କେବେ ଠିକ ଅଛି? ରବାବୁ ଆସିବି, ରବାବୁ, GST ଯେ କଥା ଯେତେବେଳେ ଆସୁଛି, କେନ୍ଦ୍ର ସରକାର ବା କେନ୍ଦ୍ରମନ୍ତ୍ରୀ କହୁଥିଲେ ଅନ୍ତର୍ଭୁକ୍ତ କରାଯିବା ଉଚିତ ବା ଅନ୍ତର୍ଭୁକ୍ତ କରାଯିବା ନେଇ ବିଚାର ବିମର୍ଶ ଚାଲିଛି, ଆଲୋଚନା ଚାଲିଛି, କିନ୍ତୁ କାହିଁକି ଧୀରେ ଧୀରେ ଦୂରେଇ ଯାଉଛି କେନ୍ଦ୍ର ସରକାର GST ଅନ୍ତର୍ଭୁକ୍ତ କରିବା ପାଇଁ ତେଲକୁ? ଦେଖନ୍ତୁ, ଏଥିପାଇଁ ଗୋଟେ କମିଟି ଅଛି, ସେ କମିଟିରେ ମେମ୍ବର ଅଛନ୍ତି, ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀ ମେମ୍ବର ଅଛନ୍ତି କିମ୍ବା ଫାଇନାନ୍ସ ମିନିଷ୍ଟର, ଅଧିକାଂଶ ରାଜ୍ୟର, ରାଜ୍ୟ ତ ଆପଣଙ୍କ ଦଳ ଦ୍ୱାରା ଶାସିତ ହେଉଛି, ଅଧିକ ରାଜ୍ୟ ଦଳ ଦ୍ୱାରା ଶାସିତ ହେଉଛି, ଏଇଟା ମୁଁ ବି ସ୍ୱୀକାର କରୁଛି, କିନ୍ତୁ ତାରି ଭିତରେ ବି ଆମେ ସବୁ ସମୟରେ ନିଜର କଥାଟିକୁ ଅଧିକ ଆମେ ଗୁରୁତ୍ୱ ଦଉଛୁ। ଆଚ୍ଛା, ଆଉ ଗୁରୁତ୍ୱ ଦେବା ଭିତରେ ଓଡ଼ିଶା ସରକାରଙ୍କ ବି ଆମେ ଯୋଉଟା ମୁଁ କହୁଥିଲି ସେଇ ବିଷୟକୁ ବି ମୁଁ ଆଉଥରେ କହିବା ପାଇଁ ଚାହୁଁଛି ଯେ ଏଇ ବିଷୟକୁ ବି ଆପଣ ରଖନ୍ତୁ, ଯୋଉ ଆୟୋଗ ବସୁଛି ସେଇ ସମୟରେ ଆପଣ ବି ବିଷୟକୁ ରଖନ୍ତୁ ଯେ ଏଇ ପ୍ରକାର ପରିସ୍ଥିତି ଯେ GST ର ବ୍ୟବସ୍ଥା ଏଇ ପ୍ରକାର ଆମେ କରିବୁ କି ନ କରିବୁ ଆମେ ରଖନ୍ତୁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କଲୁ, ମାନ୍ୟବର ଫାଇନାନ୍ସ ମିନିଷ୍ଟରକୁ ଆମେ ଅନୁରୋଧ କଲୁ, କିନ୍ତୁ ସେ ବିଷୟରେ ଆଜି ଯଦି ଆମର ବିଭିନ୍ନ ବିଷୟରେ ଯଦି ମୁଖ୍ୟମନ୍ତ୍ରୀ ସଲ୍ୟୁସନ୍ ଦିଅନ୍ତି, ସରକାର ସଲ୍ୟୁସନ୍ ଦଉଛନ୍ତି, ଆଜି ବି ଏ ପ୍ରକାର ଦୁର୍ଦିନ ପରିସ୍ଥିତି ଯୋଉ ଉପୁଜୁଛି, ଏଇଥିପାଇଁ କାହିଁକି ସରକାର ଠିକ ଅଛି? ରବାବୁ, ସମୟ ସରିଆସିଲାଣି, ଗୋଟେ ଶେଷ ମତ ନେବେ ଦିବ୍ୟଶଙ୍କର ବାବୁ, ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖୁଛନ୍ତି, ନବୀନ ପଟ୍ଟନାୟକ ଯେତେବେଳେ ଯାଉଛନ୍ତି, ଦିଲ୍ଲୀ ଯାଉଛନ୍ତି, ସେତେବେଳେ ବିଭିନ୍ନ ମନ୍ତ୍ରୀଙ୍କୁ ମଧ୍ୟ ଭେଟୁଛନ୍ତି, କିନ୍ତୁ ଯେତେବେଳେ GST କାଉନସିଲ ବୈଠକ ବସି ସେତେବେଳେ ମୁଖ୍ୟମନ୍ତ୍ରୀ କହିବାର ଅସୁବିଧା କ'ଣ ଅଛି GST ସାମିଲ କରାଯାଉ ବୋଲି? ବୋଧେ ଆମେ ଭଲ ଭାବରେ ଏଇଟାକୁ ଚର୍ଚ୍ଚାକୁ ଠିକ ଦିଗରେ ନେଉନୁ। GST ସାମିଲ ହେଲେ ଦର କେତେ ହେବ ସେ କଥା ଆପଣମାନେ କେହି ଚିନ୍ତା କରିଛନ୍ତି? ସେ କଥା ଆଗ ଚିନ୍ତା କରାଯାଉ, ଏଇଠି ଖାଇକି ଉଲ୍ଲେଖ କରିଦେଲେ ହେବନି। ଆଜି ଭାରତୀୟ ଜନତା ପାର୍ଟିର ସଦସ୍ୟ ଓ କଂଗ୍ରେସ ସଦସ୍ୟ ଏଇଠି ବସିଛନ୍ତି, କୁହନ୍ତୁ GST ଲାଗୁ ହେଲେ ଗୋଟେ ଲିଟର ପେଟ୍ରୋଲ କି ଡିଜେଲ ଓଡ଼ିଶାର ରେଟ୍ କେତେ ହେବ? ଆମେ ଆମେ ଗରିବ ଜନସାଧାରଣ କଥା ଚିନ୍ତା କରିକି ଗୋଟେ କଥା ନିଷ୍ପତ୍ତି ନେବା, ଯାହାଦ୍ୱାରା ଲୋକଙ୍କ ଉପରେ ଆର୍ଥିକ ବୋଝ ନ ପଡ଼ିବ। କିନ୍ତୁ ମୋର ଗୋଟେ ଶେଷ ପ୍ରକ୍ରିୟା, ଭାଇ ମୋତେ ଟିକେ ବୁଝେଇ ଦିଅନ୍ତୁ, କଂଗ୍ରେସ ସମୟରେ କାହିଁକି କମ୍ ଥିଲା, ଏବେ କାହିଁକି ଯୋଉଟାକୁ ବ୍ଲେମ୍ କରିକି କଂଗ୍ରେସ ସରକାର ଆସିଲେ କାହିଁକି ଏବେ ସେମାନେ କଣ୍ଟ୍ରୋଲ କରିପାରୁନାହାନ୍ତି? ମୋଟାମୋଟି ଭାବରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ସମସ୍ତ କଥାରେ ଆମେ ଦେଖିଛେ ମେଣ୍ଢାବାଳ ଜଡ଼ାତଲ ହେଇକି ଅଛନ୍ତି, ଏବଂ ଉଭୟ ଚାହୁଁଛନ୍ତି GST ଅନ୍ତର୍ଭୁକ୍ତ ନ ହଉ।
ଗୋଟିଏ କଥା ଏଥିରୁ ସିଦ୍ଧାନ୍ତରେ ଆମେ ଉପନୀତ ହଉଛେ, ରାଜ୍ୟ ସରକାର, ବିଜୁ ଜନତା ଦଳ ସରକାର ଏବଂ କେନ୍ଦ୍ରର ବିଜେପି ସରକାର ଉଭୟ ହେଉଛନ୍ତି ଜନବିରୋଧୀ ସରକାର ଏବଂ ସେମାନେ ଜନତା ବିଚାର କରିବେ, ଜନତା ଜନତା ହେଉଛନ୍ତି ଏମାନେ ସିଦ୍ଧାନ୍ତ ନିଶ୍ଚୟ ଜନତା ହେଉଛନ୍ତି ଶ୍ରେଷ୍ଠ ବିଚାରକ, ସେ ହିଁ ବିଚାର କରିବେ ପ୍ରକୃତରେ କିଏ ଜନବିରୋଧୀ ଏବଂ କିଏ ଜନସପକ୍ଷବାଦୀ। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଆମ ସହିତ ଆଲୋଚନାରେ ଭାଗ ନେଲେ। ସମୟ ଶେଷ ହୋଇଛି, 9 PM ପ୍ରାଇମ୍ ଟାଇମ୍ ଗେଟ୍ ରଖୁଛୁ, ନମସ୍କାର।